ଏ ଶରୀରର ଗୋଟେ ସୁନ୍ଦର ମସ୍ତିଷ୍କ ଅଛି, ଗୋଟେ ମନ ଅଛି। ଥରେ ଭାବିଲେ ଯଦି ଆମେ ମନକୁ ଉଚ୍ଚତମ ଅବସ୍ଥା ପର୍ଯ୍ୟନ୍ତ ନେଇବା, ତେବେ ଆମକୁ କ'ଣ ମିଳିବ? ଆମେ ଦୁନିଆର ସବୁ ଅସମ୍ଭବକୁ ସମ୍ଭବ କରିପାରିବା। ଯଦି ଥରେ ଭାବିଲେ ମସ୍ତିଷ୍କକୁ ଆମେ ଭଲ ଭାବରେ ବୁଝିପାରିବା, ଇଏ ଆମକୁ କୋଉ ଅବସ୍ଥାକୁ ନେବ? ଏ ମସ୍ତିଷ୍କ ଚମତ୍କାରିତା ସୃଷ୍ଟି କରିପାରିବ। ଗୋଟି ଗୋଟି କରି ଶୁଣନ୍ତୁ, ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଆପଣଙ୍କ ଜୀବନ କାହାଣୀ ଆପଣଙ୍କ ଜୀବନକୁ ପୂର୍ଣ୍ଣ ରୂପେ, ଆଶ୍ଚର୍ଯ୍ୟ ରୂପେ ପରିବର୍ତ୍ତନ କରିବା ପାଇଁ ଯାହା ଆବଶ୍ୟକ, ମୁଁ ଆପଣଙ୍କ ସାମ୍ନାକୁ ଆଣୁଛି। ଏଇ ହଉଛି ଶିକ୍ଷା, ଏଇ ହଉଛି ଶିକ୍ଷା। ସଦାସର୍ବଦା ସେଥିପାଇଁ କହେ, ଯୋଡ଼ି ହୋଇ ରୁହନ୍ତୁ, ପୂର୍ଣ୍ଣ ଶିକ୍ଷାକୁ ଜାଣନ୍ତୁ, ପୂର୍ଣ୍ଣ ସଫଳତାକୁ ଜାଣନ୍ତୁ। ଏ ଅଳ୍ପ ସଫଳତାରେ ଅଟକି ଯାଆନ୍ତୁ ନାହିଁ। ପୂର୍ଣ୍ଣ ସଫଳତା ଦରକାର। ଶରୀରର ମହତ୍ଵ, ଆମର ଆନ୍ତରିକ ଶକ୍ତିର ମହତ୍ଵ, ଦୁନିଆର ମହତ୍ଵ, ଏ ଯୋଉ ଶରୀର ମିଳିଛି ଆର ଚମତ୍କାରିତା, ଆକୁ ସବୁ ବୁଝନ୍ତୁ।